ଭଲ ପାଇବାରେ ସମଟାଇମ୍ସ ମଣିଷମାନେ ବହୁତ ସେଲ୍ଫିଶ୍ ହେଇଯାଆନ୍ତି, ମାନେ ନିଜ ପାଇଁ ସେଲ୍ଫିଶ୍ ହେଇଯାଆନ୍ତି, ବୁଝିପାରିଲେନି? ମାନେ ସେମାନେ ଅନ୍ୟମାନଙ୍କ ପ୍ରେମରେ ଏମିତି ପାଗଳ ହେଇଯାଆନ୍ତି, ଅନ୍ୟମାନଙ୍କ ପ୍ରେମରେ ଏମିତି ବୁଡ଼ିଯାଆନ୍ତି ଯେ ନିଜକୁ ଭୁଲିଯାଆନ୍ତି, ନିଜ ସ୍ୱପ୍ନକୁ ଭୁଲିଯାଆନ୍ତି। ତ ଏମିତି କରିବା କେତେ ଦୂର ଠିକ୍, ସେଇଟା ଆଜି ଆପଣଙ୍କୁ ଷ୍ଟୋରିରେ ଜଣେଇବି। ତ ବିଲକୁଲ ବି ଆଶା ନଷ୍ଟ ନକରି ଆରମ୍ଭ କରିବା ଆଜିର କାହାଣୀଟିକୁ। ପାୟଲ ସବୁଦିନ ଠିକ୍ ଟାଇମ୍ରେ ଯାଇକି ସ୍କୁଲରେ ପହଞ୍ଚି ଯାଉଥିଲା, ଆଉ କ୍ଲାସ୍ରେ ଅପେକ୍ଷା କରିକି ରହୁଥିଲା ଅଭିଷେକର। ଅଭିଷେକ ଥିଲା ସେମାନଙ୍କ କ୍ଲାସ୍ର ଟପର୍। ସ୍କୁଲରେ ସମସ୍ତେ, ମାନେ ଜୁନିୟର୍ସ ସିନିୟର୍ସ ସମସ୍ତେ ଅଭିଷେକକୁ ବହୁତ ଭଲ ପାଉଥିଲେ, ଆଉ ଟିଚର୍ସମାନଙ୍କର ତ ଅଭିଷେକ ଗେହ୍ଲା ଥିଲା। ଆଣ୍ଡ ଅନ୍ ଦ ଅଦର ହ୍ୟାଣ୍ଡ ପାୟଲ ଥିଲା ଅଭିଷେକର ଟୋଟାଲ ଅପୋଜିଟ୍, ଆପଣ କହିପାରିବେ। ମାନେ ସ୍କୁଲରେ ମସ୍ତି କରିବା, କ୍ଲାସେସ୍ ବଙ୍କ ମାରିବା, ଏସବୁ ଥିଲା ପାୟଲର କାମ। ମାନେ ମୋର ଓଭର କହିବାକୁ ଗଲେ ପାୟଲ ଥିଲା ଗୋଟେ ବ୍ୟାକ୍ ବେଞ୍ଚର। ଅଭିଷେକ ଆଉ ଅଭିଷେକର ଫ୍ରେଣ୍ଡ ଗ୍ରୁପ୍ ସହିତ ପାୟଲର କୌଣସି ପ୍ରକାର କନେକ୍ସନ୍ ନଥିଲା। କିନ୍ତୁ କେତେବେଳେ ପାୟଲ ଅଭିଷେକର ପ୍ରେମରେ ପଡ଼ିଗଲା, ମାନେ ଗୋଟେ ବ୍ୟାକ୍ ବେଞ୍ଚର ଟପର୍ର ପ୍ରେମରେ ପଡ଼ିଗଲା, ସେ ନିଜେ ବି ଜାଣିପାରିଲାନି। ଆଉ ପାୟଲ ନିଜ ମନ କଥା କାହା ସହିତ ସେୟାର କରିନଥିଲା, କାରଣ ସେ ଜାଣିଥିଲେ ଯେ ଯଦି ସେ ନିଜ ସାଙ୍ଗମାନଙ୍କୁ ଏ କଥା ଜଣାଉଛି ତାହେଲେ ସେମାନେ ପକ୍କା ତାର ବହୁତ ମଜା କୁଡ଼େଇବେ। ଆଉ ବାକି ରହିଲା ଅଭିଷେକ କଥା, ତାକୁ ଜଣେଇବାର ତ ପ୍ରଶ୍ନ ହିଁ ଉଠୁନଥିଲା। ମାନେ ଅଭିଷେକକୁ ନିଜ ମନ କଥା ଜଣେଇବା ପାଇଁ ପାୟଲ କେବେ ଚିନ୍ତା ବି କରିନଥିଲା। ବଟ୍ ପାୟଲ କେଉଁଠି ନା କେଉଁଠି ଏଇଟା ବି ଚାହୁଁଥିଲା ଯେ ସେ ଅଭିଷେକର ନଜରରେ ଆସୁ, ତା ହରକତ ସବୁ ଅଭିଷେକର ନଜରରେ ଆସୁ, ସେ କିଛି ନ କହିବି ଅଭିଷେକ ତା ମନ କଥା ଜାଣିପାରୁ। ୱିମେନ୍ ଓକେ, ଆଉ ସେଇଥିପାଇଁ କି ପାୟଲ କ'ଣ କରୁଥିଲା ନା, ଅଭିଷେକର ଆଖପାଖରେ ହିଁ ଘୁରି ବୁଲୁଥିଲା। ଡେଲି କ୍ଲାସ୍ ବଙ୍କ ମାରିବା ପିଲା ଏବେ ଗୋଟେ ବି କ୍ଲାସ୍ ମିସ୍ କରୁନଥିଲା। କିନ୍ତୁ ଯେତେବେଳେ ତାଙ୍କ ସ୍କୁଲ ସରିବା ଉପରେ ଆସିଗଲା, ସେତେବେଳେ ପାୟଲ ଭାବିଲା ଯେ ଯଦି ସେ ଏବେ ଅଭିଷେକକୁ ନିଜ ମନ କଥା ନ ଜଣେଇବ ତାହେଲେ ମେ ବି ଆଉ କେବେ ବି ଜଣେଇ ପାରିବନି। ତ ସେଇ ଜୋଶରେ ଯାଇକି ପାୟଲ ଅଭିଷେକକୁ ନିଜ ମନରେ ଯାହା ଅଛି ସବୁକିଛି ଜଣେଇଥିଲା। ଆଣ୍ଡ ଅଭିଷେକ ପାୟଲକୁ ମୁହେଁ ମୁହେଁ ମନା କରିଥିଲା, ୟେସ୍। ଆଉ ସେଇଦିନ ପ୍ରଥମ ଥର ପାଇଁ ପାୟଲ ମନ ଭରିକି କାନ୍ଦିଥିଲା। ମାନେ ସେ ନିଜକୁ ପ୍ରଶ୍ନ କରିବାକୁ ଲାଗିଯାଇଥିଲା, ସେ କ'ଣ ଅଭିଷେକ ପାଇଁ ଠିକ୍ ନୁହଁ, ତା ଭିତରେ ଏମିତି କ'ଣ କମି ଅଛି। ଏସବୁ କଥାର 6-7 ବର୍ଷ ପରେ ସବୁକିଛି ବହୁତ ଚେଞ୍ଜ ହେଇଯାଇଥାଏ। ପାୟଲକୁ ଏବେ ଗୋଟେ ବହୁତ ଭଲ IT କମ୍ପାନୀରେ ଜବ୍ ବି ମିଳିସାରିଥିଲା। ଆଣ୍ଡ ପାୟଲ ବି ନିଜ ଲାଇଫ୍ରେ ବହୁତ ଗ୍ରୋ କରିସାରିଥିଲା। ଦିନେ ପାୟଲର ଫୋନ୍କୁ ଗୋଟେ ଡେଟିଂ ଆପ୍ର ନୋଟିଫିକେସନ୍ ଆସିଲା। ପାୟଲ ସାଙ୍ଗେ ସାଙ୍ଗେ ଚେକ୍ କଲା ତ ତାକୁ କାହା ପାଖରୁ ଗୋଟେ ମ୍ୟାଚ୍ ଆସିଥିଲା, ଆଉ ସେ ପ୍ରୋଫାଇଲ୍ ଚେକ୍ କଲା ପରେ ଏକଦମ ଆଶ୍ଚର୍ଯ୍ୟ ହେଇଗଲା। କାହିଁକି ଜାଣିଛନ୍ତି, ପ୍ରୋଫାଇଲ୍ଟା ଥିଲା ଅଭିଷେକର, ୟେସ୍, ପାୟଲର ସ୍କୁଲ ଟାଇମ୍ର କ୍ରଶ। ଆଣ୍ଡ ପାୟଲ ଏକଦମ ସକ୍ଡ ହେଇସାରିଥିଲା, ଏତେ ବର୍ଷ ପରେ ଅଭିଷେକ ପୁଣି ପାୟଲ ସାମ୍ନାରେ ଥିଲା। ପାୟଲ ବୁଝିପାରୁନଥିଲା କ'ଣ କରିବ, କିନ୍ତୁ କେଉଁଠି ନା କେଉଁଠି ପାୟଲ ମନେ ମନେ ଖୁସି ବି ହେଉଥିଲା। ୱେଲ୍, ତ ଏତେ ବର୍ଷ ପରେ ସେମାନେ ପୁଣି ଥରେ ଦେଖା ହେଲେ। ଅଭିଷେକ ପାୟଲକୁ ତା ଜବ୍ ପାଇଁ କଂଗ୍ରାଚୁଲେଟ୍ ବି କଲା। ଦେନ୍ କଥା କଥାରେ ଅଭିଷେକ ପାୟଲକୁ କହିଲା, ପାୟଲ କେବଳ ତମେ ମୋତେ ପସନ୍ଦ କରୁନଥିଲ, ତମ ପୂର୍ବରୁ ମୁଁ ବି ତମକୁ ପସନ୍ଦ କରୁଥିଲି, ବହୁତ ପସନ୍ଦ କରୁଥିଲି, କିନ୍ତୁ ତମର ଗୋଟିଏ ଜିନିଷ ମୋତେ ପସନ୍ଦ ନଥିଲା, ଆଉ ସେଇଟା ହେଉଛି ତମର ମୋତେ ଏତେ ଅବସେସ୍ଡ ହେଇକି ଭଲ ପାଇବା। ତମ ଦୁନିଆ ମୋ ଚାରିପାଖରେ ହିଁ ଅଟକି ଯାଇଥିଲା, ତମେ ନିଜକୁ ଭୁଲି ଯାଇଥିଲ, ନିଜ ପାଇଁ ସ୍ୱପ୍ନ ଦେଖିବା ଭୁଲି ଯାଇଥିଲ। ମୁଁ ଚାହୁଁଥିଲି ତମେ ନିଜକୁ ଭଲ ପାଅ, ଷ୍ଟ୍ରଙ୍ଗ ହୁଅ, ଇଣ୍ଡିପେଣ୍ଡେଣ୍ଟ ହୁଅ, ଆଉ ଏତେ ବର୍ଷ ପରେ ଫାଇନାଲି ତମକୁ ଷ୍ଟ୍ରଙ୍ଗ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଅଭିଷେକର କଥା ସରିଲା ବେଳକୁ ପାୟଲ ଆଖିରେ ଲୁହ ଆସିଯାଇଥିଲା। ଅଭିଷେକ ଏତେ ବର୍ଷ ଧରି ସାଇଲେଣ୍ଟଲି ପାୟଲକୁ ଭଲ ପାଇ ଆସିଥିଲା, ସାଇଲେଣ୍ଟଲି ତାର ଭଲ ଚିନ୍ତା କରି ଆସିଥିଲା। ଆଉ ଅଭିଷେକର କଥା ଶୁଣି ପାୟଲ ରିଅଲାଇଜ୍ କରିସାରିଥିଲା ଯେ ନିଜକୁ ଭଲ ପାଇବା, ନିଜ ସ୍ୱପ୍ନକୁ ଭଲ ପାଇବା କେତେ ଜରୁରୀ। ସୋ ଏ ଥିଲା ଆଜିର କାହାଣୀ।
आशा करुच्छी कहानीटी निहाति आपणकर मनकु छुइथिबो। तबे आज तो समय हेलाणी मते जिबाकु पडिबो किंतु पूर्णी थरे स्टोरी टाइम रे मधु आसीजिबो आउ गोटे ब्यूटीफुल अमेजिंग स्टोरी सहित। सेबे जाय मते विदाय दियंतु सुनु थांतु 91.9 सिद्धार्थ एफएम कहु थांतु खूब चमेला।